ଅତି ପୁରୁଣା ସମୟର କଥା। ସେତେବେଳେ ପୃଥିବୀରେ ମଣିଷଙ୍କ ଜୀବନ ବହୁତ କଷ୍ଟରେ କଟୁଥିଲା। ଚାଷ ପାଇଁ ପାଣି ନଥିଲା, ପଶୁମାନେ ତୀବ୍ର ତୃଷ୍ଣାରେ ମରୁଥିଲେ ଏବଂ ଗ୍ରାମବାସୀମାନେ ପାଣି ପାଇଁ ଦୂର ରାସ୍ତା ଯିବାକୁ ପଡୁଥିଲା। ସେତେବେଳେ ଭଗବାନ ଶିବ ଓ ପାର୍ବତୀ ମା କୈଳାସରୁ ଜଗତକୁ ନିରୀକ୍ଷଣ କରୁଥିଲେ। ପାର୍ବତୀ ମାଙ୍କ ହୃଦୟ ଗଳିଗଲା, କାରଣ ସେ ଦେଖିଲେ ମଣିଷ ଓ ପଶୁମାନେ ଅଳ୍ପ ପାଣି ପାଇଁ କିପରି କଷ୍ଟ ଭୋଗୁଛନ୍ତି। ସେ କହିଲେ, ପ୍ରଭୁ, ଏହି ଭୂମିକୁ ପାଣି ଦେଇ ବଞ୍ଚାଇବା ଆବଶ୍ୟକ, ନହେଲେ ମଣିଷ ଜାତି ସମସ୍ତେ ଶେଷ ହୋଇଯିବେ। ଭଗବାନ ଶିବ ହସି କହିଲେ, ମା, ତୁମ ଦୟାରୁ ଏହି ଭୂମିକୁ ଗୋଟିଏ ମହାନଦୀ ଦିଆଯିବ। ସେହି ନଦୀ ପାଣିରେ ଜୀବନ, ସମୃଦ୍ଧି ଓ ସୁଖ ଆଣିବ। କିନ୍ତୁ ପ୍ରଶ୍ନ ହେଲା, ସେହି ନଦୀ କେମିତି ହେବ? କୁହାଯାଏ, ପାର୍ବତୀ ମା ନିଜ ଆଖିରୁ ଅଶ୍ରୁ ଝରାଇଥିଲେ। ସେହି ଅଶ୍ରୁ ଧୀରେ ଧୀରେ ଭୂମିରେ ପଡ଼ି ଗୋଟିଏ ସ୍ୱଚ୍ଛ ଝରଣାରେ ପରିଣତ ହେଲା। ଏହି ଝରଣା ଧୀରେ ଧୀରେ ବଢ଼ିବାକୁ ଲାଗିଲା, ତାପରେ ନଦୀର ଆକାର ନେଲା। କିନ୍ତୁ ଏହି ସବୁ କାମ ସହଜରେ ହୋଇନଥିଲା। ଗୋଟିଏ ଦାନବ, ଯାହାଙ୍କ ନାମ ଥିଲା ରୁଧିର ସୁର, ସେହି ନଦୀକୁ ବନ୍ଦ କରିବାକୁ ଚେଷ୍ଟା କଲା। କାରଣ ସେହି ଦାନବ ଚାହୁଁଥିଲା ମଣିଷମାନେ ସଦାକାଳ ପାଣିର ଅଭାବରେ ତାଙ୍କୁ ପୂଜା କରିବେ ଓ ଭୟରେ ରହିବେ। ସେଇଥିପାଇଁ ସେ ପାହାଡ଼କୁ ଭାଙ୍ଗି ନଦୀର ପଥକୁ ବନ୍ଦ କରିଦେଲା। ତାପରେ ଗ୍ରାମବାସୀମାନେ ପୁଣି ଅସୁବିଧାରେ ପଡ଼ିଗଲେ। ସେତେବେଳେ ଦେବୀ ପାର୍ବତୀ ଗୋଟିଏ ଭୟଙ୍କର ରୂପ ଧାରଣ କରି ମା ସମଲେଶ୍ୱରୀ ଭାବରେ ପ୍ରକଟ ହେଲେ। ସେହି ଦାନବଙ୍କୁ ନିଜ ତ୍ରିଶୂଳରେ ବିଧି ତାଙ୍କୁ ସମୂଳେ ସଂହାର କଲେ। ପରେ ସେହି ବନ୍ଦ ହୋଇଥିବା ପାହାଡ଼କୁ ଭଙ୍ଗି ନଦୀକୁ ନୂଆ ପଥ ଦେଲେ। ନଦୀ ଧୀରେ ଧୀରେ ଗଙ୍ଗା, ବ୍ରହ୍ମପୁତ୍ର, ଯମୁନା ଭଳି ବଡ଼ ମହାନଦୀ ନାମରେ ପରିଚିତ ହେଲା। ଏହି ନଦୀର ପାଣିରେ ଚାଷୀମାନଙ୍କ କ୍ଷେତରେ ସୁନାର ଧାନ ପ୍ରବଳ ମାତ୍ରାରେ ହେଲା, ଗାଁରେ ସମୃଦ୍ଧି ଆସିଥିଲା ଏବଂ ପଶୁମାନେ ଆବଶ୍ୟକ ପାଣି ପାଇଥିଲେ। ଗ୍ରାମବାସୀମାନେ ମା ସମଲେଶ୍ୱରୀଙ୍କୁ ପୂଜି ସେହି ନଦୀକୁ ମା'ର ଆଶୀର୍ବାଦ ବୋଲି ମାନିଲେ। ନଦୀର ପାଣିର ପରିମାଣ, ତାର ବିଶାଳତା ଏବଂ ସମସ୍ତଙ୍କୁ ପୋଷଣ କରିବାର ଶକ୍ତି ଦେଖି ମୁନିମାନେ କହିଥିଲେ, ଏହି ନଦୀ ନୁହେଁ, ଏହା ମହାନଦୀ। କାରଣ ଏହାରେ ରହିଛି ମହାଶକ୍ତି, ମହା ଆଶୀର୍ବାଦ। ଆଜି ବି ମହାନଦୀ ଓଡ଼ିଶାର ଜୀବନଧାରା। ଏହା ବିନା ଚାଷୀଙ୍କ କ୍ଷେତ ଶୂନ୍ୟ, ଲୋକମାନଙ୍କ ଘର ଅନ୍ଧକାର। ମହାନଦୀକୁ ଆଜି ବି ଲୋକେ ମା ବୋଲି ମାନନ୍ତି। ମହାନଦୀ କେବଳ ଗୋଟିଏ ନଦୀ ନୁହେଁ, ସେ ହେଉଛି ଓଡ଼ିଶାର ପ୍ରାଣ। ଦେବୀଙ୍କ ଦୟା, ଭଗବାନଙ୍କ ଆଶୀର୍ବାଦ ଓ ଲୋକମାନଙ୍କ ଆସ୍ଥା ମିଶି ଏହି ନଦୀର ଜନ୍ମ ହୋଇଥିଲା ବୋଲି କୁହାଯାଏ। ଏହି ସତ୍ୟ କଥା ଶୁଣି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ନୂଆ ନୂଆ ସତ୍ୟ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।